ମାନେ କେତେ ଗୁଡ଼ିଏ ମନ୍ଦିରରେ ଛେଳି ମେଣ୍ଢି ମାନଙ୍କୁ ବଳି ଦେବାର ଆପଣ ଦେଖିଥିବେ। କିନ୍ତୁ ବିହାରରେ ଏମିତି ଏକ ମନ୍ଦିର ଅଛି, ଯେଉଁଠି ଛେଳିମାନଙ୍କୁ ବଳି ତ ଦିଆଯାଉଛି, କିନ୍ତୁ ସେମାନେ ସମ୍ପୂର୍ଣ୍ଣ ଭାବରେ ଜୀବିତ ରୁହନ୍ତି। ହଁ ଆଜ୍ଞା, ବିହାରର କେଇମୁର ଜିଲ୍ଲାରେ ମାତା ମୁଣ୍ଡେଶ୍ୱରୀଙ୍କ ମନ୍ଦିର ଅଛି, ଯାହା ଦୁନିଆର ଏକମାତ୍ର ମନ୍ଦିର, ଯେଉଁଠି ଛେଳିମାନଙ୍କୁ ବଳି ତ ଦିଆଯାଉଛି, କିନ୍ତୁ ତାଙ୍କର ଶରୀରରୁ ଏକମାତ୍ର ବୁନ୍ଦାଏ ବି ରକ୍ତ ବାହାରି ନଥାଏ। ଏହା କେମିତି ସମ୍ଭବ, ଚାଲନ୍ତୁ ଜାଣିବା। ପ୍ରଥମେ ଗୋଟିଏ ଜୀବିତ ଛେଳିକୁ ଆଣି ମାତା ମୁଣ୍ଡେଶ୍ୱରୀଙ୍କ ପାଦ ତଳେ ରଖାଯାଇଥାଏ। ତାପରେ ମାତାଙ୍କୁ ଅର୍ପଣ କରାଯାଇଥିବା ଫୁଲ, ଚାଉଳ, କ୍ଷୀରକୁ ଆଣି ପୂଜାରୀ ଛେଳି ଉପରକୁ ଫିଙ୍ଗିଥାଏ ଏବଂ ସଙ୍ଗେ ସଙ୍ଗେ ଛେଳିଟି ବେହୋସ ହେବା ସହ ତାର ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହୋଇଯାଇଥାଏ। ଆପଣ ଭାବିବେ ଯେମିତି ଛେଳିଟି ମରିଯାଇଛି ଏବଂ ଏମିତି କିଛି ସମୟ ପର୍ଯ୍ୟନ୍ତ ମାତାଙ୍କ ପାଦ ତଳେ ଛେଳିଟି ପଡ଼ି ରହିଥାଏ ଏବଂ ତାପରେ ପୂଜାରୀ ଯେମିତି ମନ୍ତ୍ର ପଢ଼ି ଫୁଲ, ଚାଉଳ ଛେଳି ଉପରକୁ ଫିଙ୍ଗିଥାଏ, ଛେଳିଟି ସଙ୍ଗେ ସଙ୍ଗେ ଜୀବିତ ହୋଇ ଉଠେ। ବଳି ପ୍ରକ୍ରିୟା ସଫଳ ହୋଇଥାଏ ଏବଂ କାହାର ଜୀବନ ମଧ୍ୟ ଯାଇନଥାଏ। ଏହି ପ୍ରକ୍ରିୟାକୁ ଅହିଂସକ ବଳି ପ୍ରକ୍ରିୟା କୁହାଯାଏ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ବକ୍ସରେ ଜୟ ମାତା ଲେଖିବାକୁ ଜମାରୁ ଭୁଲିବେନି।